ନମସ୍କାର ବନ୍ଧୁଗଣ। ଭାରତ ପୁରା ବିଶ୍ୱ ଦରବାରରେ ନିଜର ସଂସ୍କୃତି ଏବଂ ସାଂସ୍କୃତିକ ପରମ୍ପରା ଦ୍ୱାରା ପରିଚିତ ଅଟେ। ପାଖାପାଖି 137 କୋଟି ଜନସଂଖ୍ୟା ଭାରତକୁ ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଭାବେ ପରିଚିତ କରାଏ। ଦେଶର ରପ୍ତାନି ଏବଂ ଆମଦାନୀ ପ୍ରକ୍ରିୟା ବହୁ ଦିନରୁ ଭାରତୀୟ ବଜାରକୁ ସମୃଦ୍ଧି କରିବାରେ ଲାଗିଛି। ଏହି ସବୁ ସୁବିଧା ସୁଯୋଗ ଏବଂ ସମୃଦ୍ଧି ଦ୍ୱାରା ଭାରତର କେତେଜଣ କୋଟିପତି ଭାରତକୁ ବିଶ୍ୱ ଦରବାରରେ ଏକ ବିକାଶଶୀଳ ଦେଶ ଭାବରେ ପରିଚିତ କରାଇ ଦେଇଛନ୍ତି। ତ କଣ ଆପଣମାନେ ଜାଣିଛନ୍ତି, ଭାରତର ସବୁଠାରୁ ଧନୀ ବ୍ୟକ୍ତିମାନେ କିଏ କିଏ? ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଭାରତର ପ୍ରଥମ 10 ଜଣ ଧନୀ ବ୍ୟକ୍ତିମାନଙ୍କ ବିଷୟରେ। ଆମ ଲିଷ୍ଟର 10 ନମ୍ବର ସ୍ଥାନରେ ଅଛନ୍ତି କୁମାର ମଙ୍ଗଳମ ବିର୍ଲା, ଯେ କି ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଅଟନ୍ତି। 2020ରେ ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ 54,600 କୋଟି ଟଙ୍କା। ତାଙ୍କ ବ୍ୟବସାୟ ଗୁଡ଼ିକ ମଧ୍ୟରୁ ସିମେଣ୍ଟ, ଆଲୁମିନିୟମ, ଟେଲିକମ ଏବଂ ଫାଇନାନ୍ସିଆଲ ସର୍ଭିସ ମୁଖ୍ୟତଃ ଅଟେ। ଆମ ସୂଚୀରେ 9 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀ ମିତ୍ତଲ, ଯିଏକି ଆର୍ସେଲର ଲିମିଟେଡ ର ଚେୟାରମ୍ୟାନ ଏବଂ ସିଇଓ ଅଟନ୍ତି। 2020ରେ ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 59,800 କୋଟି ଟଙ୍କା ଅଟେ। ଆମ୍ଭ ସୂଚୀର 8 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଗୋଦରେଜ ଫ୍ୟାମିଲି, ଯାହାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 78,000 କୋଟି ଟଙ୍କା ଅଟେ। ଗୋଦରେଜ ପରିବାର 122 ବର୍ଷ ପୁରୁଣା ଗୋଦରେଜ ଗ୍ରୁପକୁ ନିୟନ୍ତ୍ରଣ କରନ୍ତି। ଆମ୍ଭ ସୂଚୀର 7 ନମ୍ବର ସ୍ଥାନ ଅଧିକାର କରିଛନ୍ତି ରାଧାକୃଷ୍ଣ ଦାମାନି ଆଣ୍ଡ ଫ୍ୟାମିଲି, ଯାହାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 92,950 କୋଟି ଟଙ୍କା ଅଟେ। ସେ ବିଶାଳ ସୁପର ମାର୍କେଟ ଚେନ୍ ଡି ମାର୍ଟର ସ୍ଥାପକ ଅଟନ୍ତି। ଆମ ସୂଚୀର 6 ନମ୍ବର ସ୍ଥାନ ଅଧିକାର କରିଛନ୍ତି ଶିବ ନାଦର, ଯିଏକି ସଫ୍ଟୱେୟାର ସର୍ଭିସେସ୍ କମ୍ପାନୀ ଏଚସିଏଲ ର ପ୍ରତିଷ୍ଠାତା ଅଟନ୍ତି। ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 93,600 କୋଟି ଟଙ୍କା ଅଟେ। ଆମ ସୂଚୀରେ ପଞ୍ଚମ ନମ୍ବର ସ୍ଥାନ ଅଧିକାର କରିଛନ୍ତି ଉଦୟ କୋଟାକ, ଯିଏକି କୋଟାକ ମହିନ୍ଦ୍ରା ବ୍ୟାଙ୍କର ଫାଉଣ୍ଡର ଏବଂ ସିଇଓ ଅଟନ୍ତି। ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ 96,200 କୋଟି ଟଙ୍କା ଅଟେ। ଆମ ସୂଚୀରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ପାଲୋନଜୀ ମିସ୍ତ୍ରୀ, ଯିଏକି ରିଏଲ ଇଷ୍ଟେଟ ଜଗତର ବାଦଶାହ ଅଟନ୍ତି। ପାଲୋନଜୀ ମିସ୍ତ୍ରୀଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 97,500 କୋଟି ଟଙ୍କା ଅଟେ। ଆମ୍ଭ ସୂଚୀରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ହିନ୍ଦୁଜା ବ୍ରଦର୍ସ, ଯାହାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 1,01,400 କୋଟି ଟଙ୍କା ଅଟେ। ତାଙ୍କର ବ୍ୟବସାୟ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଟ୍ରକ୍, ଲୁବ୍ରିକେସନ, ବ୍ୟାଙ୍କିଂ ଆଣ୍ଡ ଟେଲିଭିଜନ ଅଟେ। ଆମ ସୂଚୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗୌତମ ଆଦାନୀ ଏବଂ ଫ୍ୟାମିଲି, ଯାହାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 1,02,050 କୋଟି ଟଙ୍କା ଅଟେ। ଆଦାନୀ ଗ୍ରୁପକୁ ସାମୁଦ୍ରିକ ବନ୍ଦର ବ୍ୟବସାୟର ବାଦଶାହ ମଧ୍ୟ କୁହାଯାଏ। ଭାରତର ଅଧିକାଂଶ ବଡ଼ ବଡ଼ ବନ୍ଦରର କାର୍ଯ୍ୟକଳାପ ଆଦାନୀ ଗ୍ରୁପ ହିଁ ନିୟନ୍ତ୍ରଣ କରିଥାଏ। ସୂଚୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମୁକେଶ ଅମ୍ବାନୀ, ଯାହାକି ଆପଣ ମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଜଣାଥିବ। ତାଙ୍କର ଟୋଟାଲ ସମ୍ପତ୍ତିର ମୂଲ୍ୟ 4,18,600 କୋଟି ଟଙ୍କା। ସେ ଭାରତର ପ୍ରତିଷ୍ଠିତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସିଇଓ ଅଟନ୍ତି। ସେ ଭାରତର ବହୁ ପରିଚିତ ଟେଲିକମ କମ୍ପାନୀ ରିଲାଏନ୍ସ ଜିଓର ସିଇଓ ଅଟନ୍ତି। ସେ ବିଶ୍ୱର ସବୁଠୁ ଧନୀ ତାଲିକାରେ 13 ନମ୍ବର ସ୍ଥାନରେ ଅଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଏଡ୍ ଏକ୍ସଟ୍ରାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।